କାହିଁ ଯୋଉ ଗଛରୁ ପଡ଼ିଗଲା ଆଉ ନାଇଁ ହବ ଏ ମୋ ଗୁଲି ଖସି ଯାଇଛି ମୁଁ ଖରାପ ହେଲାଣି ମୋ କତି ଅଛି ଚାଲ ଏଇବେଳେ ମୁଁ ମତେ ଏଇବେଳେ ମତେ ପେଲିକି ବିଦା କରିଦଉଛନ୍ତି କଣ ହେଇଯିବ ଇଏ ପଲିସି ଛାଉଣି କରିଦେଲାଣି ମଙ୍ଗଳା ଚାରିପଟ ଖାଲି ଚାରିଆଡେ ଯୁଆଡେ ଅନେଇଲା ବେଳକୁ ମାଟିଆ ପୋଷାକ ଧରିଦେଉ ଏଇଠି ସେଇଆକୁ ଦେଖିକି ତ ମୁଁ ଛାନିଆ ହେଇ ପଡିଲି ସେଟା ପୋକରା ଡାଳ ଉପରେ ବସିଥିଲି ମୁଁ ଜାଣିପାରିନି ଡାଳ ଭାଙ୍ଗିଗଲା ପଡିଗଲି ଆଣ୍ଠୁ ଛେଚି ହେଇଗଲା ଗୁଲି ଖସିଗଲା ନା ସିଏ ଆଉ ହବନି ଆଜ୍ଞା କଣ କରିବୁ ଏବେ କଣ କୋଉଠି ଯିମି ତମେ ଏଇଠି ଆଉ ଏଇଠି ବଞ୍ଚିଯିବ ଏଠି ରହିବି ଏଠି ରହିବା ଯା ହୁଇସିଲି ବଜେଇ କିଳାକୁ ଡାକି ଆସିଲା ଆପଣ ବା ନଉଟ କିଳା ଯୋଉ କିଳା ପଶିଲେ କଷ୍ଟ ଆଉ ଚାରିଲେ କଷ୍ଟ ଏଠି ବିପଦ ଅଛି ପଳେଇ ଯାଉଛି କୁଆଡେ ଯିବି ଆଉ ମୋ କଥା ଟିକେ ମାତି ଶେଷରେ ଟିକେ ମାତି ଟିକେ ଏମିତି କଣ ଭଲ ଠିକଣା ମନେ ପଡୁଛି ସେଠିକି ପଳେଇଲେ ଆଉ ମୋର ବିପଦ ଭୂତ ସେଠିକି ନେବି ତମକୁ ତମେ ଯୋଉ ଡଙ୍କ ବୁଢା ଲୋକ ତମକୁ ନେବି ମୋ ଭାଗ ପଡିବଟି ମୁଁ ପଳେଇବି ଯାଉଛି ମୋ ସମୁଦ୍ରୀ କତିକି ପଳେଇବି ସେଠି ବୁଢା କେହି ମୁଁ ଜାଣିବି ଗୋଟେ ବଢିଆ ଜାଗା ମୁଁ ଆଗରୁ ଜାଣିଥିଲି ମୋ ଆଣ୍ଠୁ ଭାଙ୍ଗି ନଥାନ୍ତା ହଉ ଭାଙ୍ଗି ଦଉ ସମୁଦ୍ରୀ ଭଲ କରିଦବ ସମୁଦ୍ରୀ ଦୟା ରଖିଥିବ ମତେ ସମୁଦ୍ରୀ ଦୟା ରଖିଥିବ ମତେ ସମୁଦ୍ରୀ ଦୟା ରଖିଥିବ ମତେ ରହି ମୋ ପୁଅ ପାଖରେ ରହି ମୋ ପୁଅ ପାଖରେ ରହି ଭିତରେ समय ठीक बेलासी बचिस धर क्या कागो एटा में नो मोर का कोन हो मेढ तमे उठा मेढ में उठेबार नाही पूरा काम करो हां तमे गोटा ने मोटे तमे गोटा टेड़ा धर मु गोटा टेड़ा धर तू नेकी फोपाड़ दवा समुद्र रे भासी फोपाड़ दवा कैसे मो सब दे दे से नहीं जो ओ दे दे दवा अयो ए सीता मौजा न हो कि माउसी हो हम भाई फटसे गड़ जीव जीवा पुरी वाला पूरी जीव ये तो जा बाप कर दिए तुम पूरा पूरी जीवा को जावे कर दे 18 नळा देई की जीव हैं 18 नळा कोन होई हबो बेतनळा माड हबो हैं काकू ए मंगल चारिपटे पुलिस पुलिस जदि कोर्ट राय पर्यंत अपेक्षा करथु चुपचाप मो सहित पुलिस कस्टडी की चाल अदरवाइज मो तो एनकाउंटर करे पाइ तमे ताको एनकाउंटर करि परबो सेटा होची मो शिकार शिकार बोली मो कोन हरिण ना कुतरा राजा चौधरी मो कुआर जीवन को बर्बाद कर दे अपराध रे
তো এইটা হচ্ছে তো পাই প্রথম পুরস্কার। আর মতে হাত ମୋ ସ୍ୱାମୀ ସଂସାରକୁ ବର୍ବାଦ କରିଥିବା ଅପରାଧ এইটা হচ্ছে তো পাই দ্বিতীয় পুরস্কার। ମୋ ବାପା ମାଆଙ୍କୁ ମରଣ କରିଦେବା ଅପରାଧରେ এইটা হচ্ছে তো পাই তৃତୀୟ ମୁଁ ଜାଣିଛି ମୋ ଅତୀତ ମୋ ବର୍ତ୍ତମାନ ପାଇଁ ମୋତେ ଟିକେ କେହି କ୍ଷମା କରିବେ ତଥାପି ମୁଁ ଖୁସି କାହିଁକି ନା ଏଭଳି ଗୋଟେ ଦୁର୍ଦାନ୍ତ ଅପରାଧୀକୁ ମୁଁ ଆଜି ମୋ ନିଜ ହାତରେ ମର୍ଡର କରିଦେଇଛି ସେଇଥିପାଇଁ ମୁଁ ଖୁସି ବହୁତ ଖୁସି ମୁଁ ମୁଁ ତୁମ କାମ ସାରିଦେଇଛି ঠিক আছে ଭାଇ ଭାଉଜ ତ ତାଙ୍କ ଭୁଲ ବୁଝିପାରୁଛନ୍ତି ହେଲେ ତା ପୂର୍ବରୁ देखिले तो जो मैंने स्त्री कथार परिचालित हो निज भाई भाउज को पर कर दिखती शेष परिणतिटा एमती होता सब देखी सारा भी कौटी भी कहबेनी एठी भाई सात पर मारी जा निज